মহিম রাজ্যপাল অভিভাষণ উপরে সরকার যে গোলাপি চিত্র আঁকিলে এবং তাহারি উপরে আজ মানবর মুখ্যমন্ত্রী আজ উত্তর রাখলে এবং সে উত্তর আজ আপনার দেখবর মুখ্যমন্ত্রী ডা মিছ কথা কহিলে অসত্য কথা কহিল যা যেভাবে ভাবে আজ বিকল চিত্র দেখা তাকু ওড়িশন ভাবে তাহারি উপরে কিছু রক্ষে না ଏଠି ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଆଜି ଚାଷୀର ସମସ୍ୟା ମଣ୍ଡି ସମସ୍ୟା ପଡ଼ି ରହିବା ସହିତ ଆଜି ଦେଖନ୍ତୁ ଶିଶୁ ମୃତ୍ୟୁହାରରେ ଓଡ଼ିଶା ନମ୍ବର ୱାନ୍ ଆପଣଙ୍କର ଦାରିଦ୍ର୍ୟତାରେ ମଧ୍ୟ ଆଜି ଭାରତବର୍ଷରେ ଓଡ଼ିଶା ନମ୍ବର ୱାନ୍ ସ୍ଥାନ ଅଧିକାର କରିଛି ଏବଂ ଆପଣଙ୍କର ଚୋରି ଡକାୟତି ବିଶେଷ କରିକିରି ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଛି ଆମେ ପ୍ରଶାନ୍ତ ଜଗଦେବ ବିଧାୟକଙ୍କର କଥା କହିବା ଯିଏକି ଆପଣଙ୍କର ଗାଡ଼ି ଚଢ଼େଇକରି ସାଧାରଣ ଲୋକଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରିବାଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାରର ନିର୍ବାଚନୀ ହିଂସା ଆଜି ଯେଭଳି ଭାବରେ ବଢ଼ି ଚାଲିଛି ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉତ୍ତରରେ କୌଣସି ପ୍ରକାର କଥା ରଖିଲେ ନାହିଁ ଆଜି ଏକ ପ୍ରଶ୍ନର ଉତ୍ତରରେ ଆଜି ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ରାଜ୍ୟରେ ଆଇନ ଶୃଙ୍ଖଳା ବଢ଼ିଛି ବୋଲି ନିଜେ ଉତ୍ତରରେ ରଖିଛନ୍ତି ଜଣେ ମନ୍ତ୍ରୀ କହୁଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି ଏବଂ ବଢ଼ିଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ସବୁ ଠିକ୍ ଅଛି ଇଏ କିଭଳି କଥା ହେବ ଏଣୁ ବାସ୍ତବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ରଖିଲେ କେବଳ ରାଜ୍ୟପାଳଙ୍କର ଧନ୍ୟବାଦ ପ୍ରସ୍ତାବ ଉପରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଏଠି ନା ସୁରକ୍ଷା ଦେବା କଥା ନା ଏଠି ବିକାଶର କଥା ନା ଏଠି ସମ୍ପୂର୍ଣ୍ଣ ଭାବରେ ଗରିବ ଲୋକଙ୍କର ସେବା କରିବା କଥା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଆଜି ବିପର୍ଯ୍ୟସ୍ତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ବି କଥା ରଖିଲେ ନାହିଁ କେବଳ ରାଜ୍ୟପାଳଙ୍କର ମୁହଁରେ ଯାହା ମିଛ କଥା ଏବଂ ଅସତ୍ୟ କଥାକୁ ଦୋହରାଇଲେ